ଏବେ ଆମେ କୋଣାର୍କରେ ପହଞ୍ଚିଗଲୁ। ଏବେ ଷ୍ଟାର୍ଟ କରିବା ପୁରା ବ୍ଲଗ୍ଟା, ଆପଣମାନେ ଦେଖିପାରିବେ ଭଲ ଭାବରେ। ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆମ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ। ଏବେ ଟାଇମ୍ ହେଇଛି 9:30। ଏବେ ଆମେ ବାହାରିଲୁ, ବାହାରିଲୁ ରାସ୍ତାରେ ଗୋଟେ ଜଳଖିଆ ଦୋକାନରେ ଭୋକ ଲାଗିଲା, ତେଣୁକରି ଆମେ ଏଇ ରାସ୍ତାରେ ଗଲାବେଳେ ଗୋଟେ ଜଳଖିଆରେ ଦୋକାନରେ ଆମେ ଖାଇବା ପାଇଁ ବାହାରିଲୁ। ଖାଇଦେଲୁ ବି ଅଲରେଡ଼ି, ଖାଇବା ସରିବା ସରିବା ହେଲାଣି। ଏବେ ଖାଇକିନା ଡାଇରେକ୍ଟ ବାହାରିବୁ ଆଉ। ଏବେ ଫାଇନାଲି ଆମେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ, ପହଞ୍ଚିକିନା ପୁରା ଭିତରକୁ ପହଞ୍ଚିଗଲୁଣି। କାରଣ ଟିକେଟ୍, ଗୋଟେ ଟିକେଟ୍କୁ ନେଉଛନ୍ତି 40 ଟଙ୍କା। ତ ଆମେ ଟିକେଟ୍ କରିକି ପୁରା ଭିତରକୁ ଗଲୁ। ଭିତରକୁ ଗଲା ପରେ ସବୁ ବୁଲିବା ଷ୍ଟାର୍ଟ ଜଷ୍ଟ କରୁଛୁ ଏବେ ଆମେ। ମଧୁ ହାତ ହାତ ହେଉଛନ୍ତି। ବହୁତ ଭିଡ଼, ବହୁତ ଭିଡ଼ ହେଉଛି। କୁଆଡ଼େ ଆଇଛ? କୋଣାର୍କ ମନ୍ଦିର ଆଇଛ? କାହିଁକି ଆଇଛ? ଜଗନ୍ନାଥ ଏଠି ନାହାନ୍ତି? ଜଗନ୍ନାଥ ପୁରୀରେ ଅଛନ୍ତି ନା? ଜଗନ୍ନାଥ ପୁରୀରେ ଅଛନ୍ତି ନା? ଏଇଟା ପୁରା କୋଣାର୍କ। ବହୁତ ଭିଡ଼, ବହୁତ ଭିଡ଼ ଭିତରେ ବି ଟିକେଟ୍ ମିଳିଲା। ବହୁତ କଷ୍ଟ ହେଲା, ସେଥିପାଇଁ ଟିକେଟ୍ ବହୁତ କଷ୍ଟରେ ଯାହା ବି ହେଉ ଟିକେଟ୍ ମିଳିଗଲା। ନେଇକି ଏବେ ଆସିଲୁ। ଏବେ ଆସିଲା ପରେ ମଧୁ ପୁରା ବୁଲି ବୁଲି ଥକିଗଲେ, ସେଥିପାଇଁ ଗୋଟେ ଜାଗାରେ ବସିଯାଇଛନ୍ତି। ମଧୁର ଆଉ ସାନବୀର ଗୋଟେ ଜାଗାରେ ବସିଗଲେ, କାରଣ ଚାଲିବାକୁ ବହୁତ ସମୟ ପଡ଼ିଲା ନା, ସେଥିପାଇଁ ବସିଗଲେ ଗୋଟେ ଜାଗାରେ ଆଉ। କାରଣ ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ, ତ ଗାଡ଼ିଟା ଦୂରରେ ରହିଲା, ଚାଲି ଚାଲି ଆସିବା ପାଇଁ। ଆମ ସାନବି ମାମା କହିଦେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖୁଥିବେ କୋଣାର୍କ ମନ୍ଦିରର ଭ୍ୟୁଟା କେଉଁ ଟାଇପ୍ର ଆସୁଛି। ଟିକେ ବର୍ଷା ପାଗ କରିଛି, ସେଥିପାଇଁ ଭ୍ୟୁଟା କ୍ଲିଅର୍ ଆସିପାରୁନି। ଟିକେ ଅନ୍ଧାରିଆ ଅନ୍ଧାରିଆ ଆସୁଛି, ସେଥିପାଇଁ ଟିକେ କ୍ଲିଅର୍ ଆସିପାରୁନି। ବାକି ରହିଲା ଆମ ସାନବିର, ଆଉ ସାନବିର ଏବେ ଫଟୋ ସୁଟ୍ ଚାଲିଛି, ମଧୁ ତାଙ୍କ ଫଟୋ ଉଠାଉଛନ୍ତି। ଦେଖିପାରିବେ ତା ଭିତରେ ପଶିଲେ ବା ରଖିଦେବେ, ତା ଭିତରେ ବସିଲେ ରଖିଦେବେ, ତା ଭିତରେ ପଶିଲେ ରଖିଦେବେ। ଏବେ ବାହାରିଲୁ ବୁଲିବା ପାଇଁ, ଟିକେ ବୁଲିବୁ। ବୁଲି ସାରିଲା ପରେ ଚନ୍ଦ୍ରଭାଗା ଯିବୁ, ଏଠୁ ବୁଲି ସାରିଲା ପରେ ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗାର ବି ଭ୍ୟୁଟା ଦେଖିବେ। ବହୁତ ଲୋକ ଆଜି, ବହୁତ ଭିଡ଼, କାରଣ ମାସର ଲାଷ୍ଟ ସନ୍ଡେ, ସେଥିପାଇଁ ବହୁତ ଭିଡ଼ ଆଜି। ବୁଲି ବୁଲି ପୁରା ଥକିଗଲୁଣୁ, ସମସ୍ତଙ୍କୁ ଶୋଷ କଲାଣି, ସେଥିପାଇଁ ଟିକେ ସୋଡ଼ା, ଟିକେ ଲେମନ୍ ସୋଡ଼ା ଟିକେ ପିଇଦେବା, ଭଲ ଲାଗିବ। ବହୁତ ଥଣ୍ଡା ଥଣ୍ଡା ଲାଗିବ, ଟିକେ ପିଇଦେବା ଆମେ, ପିଇକିରି ବାହାରିବା। ଏବେ ପହଞ୍ଚିଗଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ପାଣି ପୁରା ପାଖରେ ଅଛି। ଚନ୍ଦ୍ରଭାଗାରେ ଓହ୍ଲେଇଲୁ, ଚନ୍ଦ୍ରଭାଗାରେ ଓହ୍ଲେଇକିରି ଜଷ୍ଟ ଆସିଲୁ ସମୁଦ୍ର ପୁରା ପାଖକୁ, ଚନ୍ଦ୍ରଭାଗା ସମୁଦ୍ର ପାଖକୁ। ଏଇସବୁ ଗାଡ଼ି ଥୁଆ ହେଇଛି, ଯେଉଁ ବି ଗାଡ଼ି ତୁମେ ମାନେ ଥରେ ଯିବା ପାଇଁ 50 ଟଙ୍କା ନେଉଛନ୍ତି। ଏମାନେ ବସିକି ଆରାମସେ ଯାଇପାରିବେ। ପାଣି ପୁରା ପାଖରେ, ଲହଡ଼ି ଆସୁଛି। ମଧୁ ଆଉ ସାନବି ଦୁଇ ଜଣ ଯାକ ବୁଲୁଛନ୍ତି, ମଜା ନେଉଛନ୍ତି। ଆଉ
गुन मामा इटी देखो पानी रे केमती मजा करू छी हम छानबी मामा अरे बाबा ए आइला पळे साडू पळे मैं बे पूरी समुद्र रे पहुंच गलु पूरी समुद्र बेला भूमि रे बुलु बुलुचू हम शानबी मामा इठी पानी रे मस्ती करूची देखि पाडतबे कित्ते लोक बहुत लोक रे बाबा पानी आउची बहुत जोर पानी आसुची बे हमें पूरी बेला भूमि रे पहुंच गलु काहे ना पूरी रो व्यू जहां फोटो उठि थांदु एक्चुअली हमें फोन नै नथुलु फोन सब माने गाड़ी रे रखि कि जाई थिलु बहुत पानी रे माने गादे गादे नो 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 बारी मन दुख खाली एति पाड़ी रे गोड़ पुड़ी दे बोलबा कथा मन बुझै दवा कथा पूरा मजा कर पानी रे पूरा कहते आम जीवन ये रहा पानी आसगला एटा हला कोणार्कर भिडियोटा मु एडिटिंग रे पकई पार नथली सेतिपई लास्ट कु पकईली आपण माने देखिबे आउ भिडियो टी केमती लागिला भलो भाबर देखि लाइक गोटे करिबे।